ଯେତେବେଳେ ଶୋଇବେ ଆପଣ ଘରେ ଯେତେବେଳେ ଶୋଉଛନ୍ତି ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୁଅନ୍ତୁ, ଦକ୍ଷିଣ ଦିଗକୁ। କାରଣ ଦକ୍ଷିଣ ଦିଗଟା ସବୁବେଳେ ନିଚାରେ ଥାଏ, ଉତ୍ତରଟା ସବୁବେଳେ ଉଚ୍ଚାରେ ଥାଏ। ଆମେ ଯଦି ଶୁଅନ୍ତି, ଆମ ବିଜ୍ଞାନ କହେ ଆମ ଶରୀରର ରକ୍ତ ସଞ୍ଚାଳନ ଠିକ୍ ରହିବ ଯଦି ଦକ୍ଷିଣକୁ ଆମେ ମୁଣ୍ଡ ଦେଇକି ଶୁଅନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ, ଯଦି ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇବାର କିଛି ଅସୁବିଧା ଥାଏ, ତେବେ ପୂର୍ବ ଦିଗକୁ ମୁଣ୍ଡ ଦେଇ ଶୋଇଲେ ମଧ୍ୟ ଭଲ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଶୋଇବା ବେଳେ ଭାରି ଅଡ଼ୁଆରେ ପଡ଼ନ୍ତି ବେଳେବେଳେ, କେଉଁ ଦିଗକୁ ମୁଣ୍ଡ ଦେଇକି ଶୋଇବା, କେଉଁ ଦିଗକୁ ମୁଣ୍ଡ ଦେଇ ଶୋଇବା ଭଲ, କେମିତି କ'ଣ ଶୋଇବା ଭଲ ଆମେ ଜାଣିପାରନ୍ତିନି। ମନେ ରଖିବେ ଆଜ୍ଞା, ଯେତେବେଳେ ଶୋଇବେ ଆପଣ ଘରେ ଯେତେବେଳେ ଶୋଉଛନ୍ତି ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୁଅନ୍ତୁ, ଦକ୍ଷିଣ ଦିଗକୁ। କାରଣ ଦକ୍ଷିଣ ଦିଗଟା ସବୁବେଳେ ନିଚାରେ ଥାଏ, ଉତ୍ତରଟା ସବୁବେଳେ ଉଚ୍ଚାରେ ଥାଏ। ଆମେ ଯଦି ଶୁଅନ୍ତି, ଆମ ବିଜ୍ଞାନ କହେ ଆମ ଶରୀରର ରକ୍ତ ସଞ୍ଚାଳନ ଠିକ୍ ରହିବ ଯଦି ଦକ୍ଷିଣକୁ ଆମେ ମୁଣ୍ଡ ଦେଇକି ଶୁଅନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ, ଯଦି ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇବାର କିଛି ଅସୁବିଧା ଥାଏ, ତେବେ ପୂର୍ବ ଦିଗକୁ ମୁଣ୍ଡ ଦେଇ ଶୋଇଲେ ମଧ୍ୟ ଭଲ। କିନ୍ତୁ ବିଦେଶ ଯଦି ଆପଣ ଯାଉଛନ୍ତି, ଯଦି ବିଦେଶରେ ଅଛନ୍ତି, ବାହାର ଜାଗାରେ ଅଛନ୍ତି, ଆପଣ ପାଖରେ ଜିନିଷପତ୍ର କିଛି ଅଛି, ତେବେ ଆପଣ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବେ ବିଦେଶରେ। କାରଣ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇଲେ ନିଦ କେବେ ଗାଢ଼ ହୁଏ ନା। ଆପଣ ପରୀକ୍ଷା କରନ୍ତୁ ନିଜ ଘରେ ଆଜ୍ଞା, ଆପଣ ଯେଉଁଦିନ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ ଆପଣଙ୍କର ଗାଢ଼ ନିଦ ହେବନି, ବାରମ୍ବାର ନିଦ ଭାଙ୍ଗିବ। ତେଣୁ ବିଦେଶରେ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇଲେ ଗାଢ଼ ନିଦ ହେବ ନାହିଁ, ଫଳରେ ଆପଣଙ୍କ ଯାହା ଧନ ଜୀବନ ସୁରକ୍ଷିତ ରହିବ। ଏଇଥିପାଇଁ କୁହାଯାଏ ବିଦେଶରେ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବେ, କିନ୍ତୁ ନିଜ ଘରେ ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇବେ, ନଚେତ ପୂର୍ବକୁ ମୁଣ୍ଡ ଦେଇ ଶୋଇଲେ ଚଳିବ।